ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 29 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ ହାଇପ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଖୁସିରେ ନାଚିବେ ଛାତ୍ରଛାତ୍ରୀ। ଅକ୍ଟୋବର 1ରୁ 9 ଦିନ ସ୍କୁଲ ଛୁଟି। ଅକ୍ଟୋବର ପାର୍ବଣର ମାସ। ଏହି ମାସରେ ଲଗାତାର ଛୁଟି ଆସିବାକୁ ଥିବାରୁ ଛାତ୍ରଛାତ୍ରୀମାନେ ଖୁସିରେ ନାଚିବେ। ଅକ୍ଟୋବର 1ରେ ମହାନବମୀ, 2ରେ ଗାନ୍ଧୀ ଜୟନ୍ତୀ ସହିତ ଦଶହରା, 7ରେ ବାଲ୍ମୀକି ଜୟନ୍ତୀ, 18ରେ ଧନତେରସ, 20ରେ ଦୀପାବଳି, 22ରେ ଗୋବର୍ଦ୍ଧନ ପୂଜା, 23ରେ ଭାଇଦୁଜ, 27ରେ ହଳା ଷଷ୍ଠୀ ଏବଂ ଶେଷରେ ଛଠ ପୂଜା ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିବ। ତେବେ ସାରା ଦେଶରେ ସବୁଠି ସମାନ ନୁହେଁ। ରାଜ୍ୟ ଏବଂ ସ୍କୁଲର ନିଜସ୍ୱ କ୍ୟାଲେଣ୍ଡର ଅନୁଯାୟୀ ତାରିଖରେ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ଟ୍ରେନ ଟିକେଟ ଠାରୁ ଆରମ୍ଭ କରି ୟୁପିଆଇ ଏବଂ ପେନସନ ପର୍ଯ୍ୟନ୍ତ ଅକ୍ଟୋବର 1 ତାରିଖରୁ ପରିବର୍ତ୍ତନ ହୋଇଯିବ ଏହି ସବୁ ନିୟମ। ମାସର ଆରମ୍ଭରେ ଆପଣଙ୍କର ଆର୍ଥିକ ସମ୍ପର୍କିତ କିଛି ନିୟମରେ ପରିବର୍ତ୍ତନ ହୁଏ। ଏହା ସାଧାରଣତଃ ପ୍ରତି ମାସର ପ୍ରଥମ ତାରିଖରେ ହୋଇଥାଏ। ତେବେ ଟ୍ରେନ ଟିକେଟ, ୟୁପିଆଇ ଏବଂ ପେନସନ ଠାରୁ ନେଇ ଏଲପିଜି ସିଲିଣ୍ଡର ପର୍ଯ୍ୟନ୍ତ ଅକ୍ଟୋବର 1ରୁ ବଦଳିଯିବ କିଛି ପ୍ରମୁଖ ନିୟମ। ତେବେ ବଦଳୁଥିବା ନିୟମଗୁଡ଼ିକ ହେଲା, ଏଲପିଜି ସିଲିଣ୍ଡରର ମୂଲ୍ୟ, 14 କିଲୋଗ୍ରାମର ସିଲିଣ୍ଡର ଦର କମିପାରେ। ଏଥିସହିତ ଟ୍ରେନ ଟିକେଟ ନିୟମ, ଆଇଆରସିଟିସିରେ ଆଧାର ଲିଙ୍କ ଥିବା ଆଇଡି ହୋଲ୍ଡରମାନେ 15 ମିନିଟ ମଧ୍ୟରେ ତତ୍କାଳ ଟିକେଟ ବୁକ୍ କରିପାରିବେ। ସେହିଭଳି ୟୁପିଆଇ ପରିବର୍ତ୍ତନ ହେଲେ, ଏନପିସିଆଇର ନୂଆ ନିୟମ ଅନୁଯାୟୀ ଫୋନ ପେ, ଗୁଗୁଲ ପେ, ପେଟିଏମ ଭଳି ଆପ୍ଲିକେସନରେ ପର୍ସନ ଟୁ ପର୍ସନ ବା ବ୍ୟକ୍ତିଠୁ ବ୍ୟକ୍ତି ଟଙ୍କା ପଠାଇବା ବନ୍ଦ, ସୁରକ୍ଷା ବଢିବ। ସେହିଭଳି ଏନପିଏସ୍ ପେନସନରେ ବେସରକାରୀ ସବସ୍କ୍ରାଇବରମାନେ 100% ଟଙ୍କା ଇକ୍ୱିଟି ପ୍ଲାନରେ ନିବେଶ କରିପାରିବେ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ବଦଳିକୁ ନେଇ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷକଙ୍କ ପରେ ଏବେ ଅଧିକାରୀ ଓ କର୍ମଚାରୀଙ୍କ ବଦଳି ପାଇଁ ପଦକ୍ଷେପ ନେଲା ଶିକ୍ଷା ବିଭାଗ। 3 ବର୍ଷରୁ ଅଧିକ ସ୍ଥାନରେ ରହିଥିବା ସମସ୍ତଙ୍କୁ ବଦଳି କରାଯିବ। ଚଳିତ ବର୍ଷ 50% ଅଧିକାରୀ ବଦଳି ହେବେ। ଆଗାମୀ ବର୍ଷରେ ବାକି ଅଣଶିକ୍ଷକଙ୍କୁ ବଦଳି କରାଯିବ। ନିଜ ବ୍ଲକ କିମ୍ବା ଜିଲ୍ଲାରେ ରହିପାରିବେ ନାହିଁ। ଏଥିସହିତ କାର୍ଯ୍ୟାଳୟର ଶେଷ 2 ବର୍ଷ ବାକି ଥିଲେ ବଦଳି ହେବ ନାହିଁ। ପୂର୍ବରୁ ଜାରି ହୋଇଥିବା ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶାନୁସାରେ ବଦଳି କରାଯିବାକୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଘରେ ବସି ପ୍ରତି ମାସରେ କରିପାରିବେ 6000 ଟଙ୍କା ରୋଜଗାର। ଜାଣନ୍ତୁ ଏହି ପୋଷ୍ଟ ଅଫିସ ଯୋଜନା। ଘରେ ବସି ପ୍ରତି ମାସରେ ରୋଜଗାର କରିବା ପାଇଁ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଏକ ସୁରକ୍ଷିତ ବିକଳ୍ପ। ଏହା ସ୍ଥିର ସୁଧ ଦେଇଥାଏ ଏବଂ ନିବେଶକଙ୍କର ଟଙ୍କା ସୁରକ୍ଷିତ ରହେ। ତେବେ 6000 ଟଙ୍କା ପ୍ରତି ମାସର ଆୟ ପାଇଁ 9.7 ଲକ୍ଷ ଟଙ୍କା ନିବେଶ କରିବା ଆବଶ୍ୟକ। ବର୍ତ୍ତମାନ ସୁଧ ହାର ବାର୍ଷିକ 7.4%, ପ୍ରାୟ 72,000 ଟଙ୍କା ସୁଧ ଦେଇଥାଏ। ଏହା ବ୍ୟକ୍ତିଗତ କିମ୍ବା ମିଳିତ ଆକାଉଣ୍ଟରେ ଖୋଲାଯାଇ ପାରିବ। ତେବେ ନିବେଶ ନିର୍ଦ୍ଦିଷ୍ଟ ଅବଧି ପାଇଁ ଏବଂ ସମାପ୍ତ ହେଲେ ଫେରସ୍ତ କରାଯାଇ ପୁନଃ ନିବେଶ ହୋଇପାରିବ। ପରବର୍ତ୍ତୀ ଖବର, ଅକ୍ଟୋବରରେ 21 ଦିନ ବନ୍ଦ ରହିବ ସବୁ ବ୍ୟାଙ୍କ। ଜାଣନ୍ତୁ କେଉଁ ଦିନ ଖୋଲା ରହିବ ବ୍ୟାଙ୍କ। ଅକ୍ଟୋବର ମାସରେ ବ୍ୟାଙ୍କିଂ କାମରେ ପ୍ରଭାବ ପଡ଼ିବ, କାରଣ 21 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆରବିଆଇ ଅନୁସାରେ ଦଶହରାରୁ ଦୀପାବଳି ପର୍ଯ୍ୟନ୍ତ ବହୁ ପର୍ବପର୍ବାଣୀ ପଡୁଥିବାରୁ ବିଭିନ୍ନ ରାଜ୍ୟରେ ଛୁଟି ଘୋଷିତ ହୋଇଛି। ତେବେ ଛୁଟି ଥିବା ମୁଖ୍ୟ ତାରିଖଗୁଡ଼ିକ ହେଉଛି, 2 ଅକ୍ଟୋବର ମହାତ୍ମା ଗାନ୍ଧୀ ଜୟନ୍ତୀ, 3ରୁ 4 ଅକ୍ଟୋବର ଦଶହରା, ଦୁର୍ଗାପୂଜା, 6 ଅକ୍ଟୋବର ଲକ୍ଷ୍ମୀ ପୂଜା, 7 ଅକ୍ଟୋବର ମହର୍ଷି ବାଲ୍ମୀକି ଜୟନ୍ତୀ, କୁମାର ପୂର୍ଣ୍ଣିମା, 10 ଅକ୍ଟୋବର କରୁଆ ଚୌଥ, 20ରୁ 22 ଅକ୍ଟୋବର ନରକ ଚତୁର୍ଦ୍ଦଶୀ, ଦୀପାବଳି, ଗୋବର୍ଦ୍ଧନ ପୂଜା, ବାଲି ପ୍ରତିପଦା, 23 ଅକ୍ଟୋବର ଭାଇ ଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, 27 ଅକ୍ଟୋବରରୁ 28 ଅକ୍ଟୋବର ଛଠ ପୂଜା, 31 ଅକ୍ଟୋବର ସର୍ଦ୍ଦାର ପଟେଲ ଜୟନ୍ତୀ। ଏହାଛଡ଼ା ପ୍ରତି ରବିବାର 5, 12, 19, 26 ତାରିଖରେ ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଏଥିସହିତ ଦ୍ୱିତୀୟ ଓ ଚତୁର୍ଥ ଶନିବାର 11 ଏବଂ 25 ତାରିଖ ବ୍ୟାଙ୍କ ବନ୍ଦ ରହିବ। ତଥାପି ଡିଜିଟାଲ ବ୍ୟାଙ୍କିଂ ସେବା 24 ଘଣ୍ଟା ଉପଲବ୍ଧ ରହିବ, ଯାହାଦ୍ୱାରା ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ ଏଟିଏମ୍ ମାଧ୍ୟମରେ ନେଣଦେଣ ସହଜରେ କରିହେବ। ପରବର୍ତ୍ତୀ ଖବର, ବର୍ଷା ଧୋଇନେବ ଦଶହରା। ଆସନ୍ତା 1 ତାରିଖରୁ ରାଜ୍ୟରେ ପ୍ରବଳ ଛେଚିବ। ଉତ୍ତର ଆଣ୍ଡାମାନ ସାଗର ଉପରେ ଆସନ୍ତା 30 ତାରିଖ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଅକ୍ଟୋବର 1କୁ ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପାଣିପାଗ ବିଭାଗ ନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ, 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ଆଜି ଅର୍ଥାତ୍ ସେପ୍ଟେମ୍ବର 29 ତାରିଖ ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କଟକ ଦୁର୍ଗାପୂଜା ପାଇଁ ମୁତୟନ ହେବେ 122 ପ୍ଲାଟୁନ ଫୋର୍ସ ସହ 600 ଅଫିସର। ପୂଜା ପାଇଁ ସଜାଗ ହେଲା କମିଶନରେଟ ପୋଲିସ। କଟକ ଦୁର୍ଗାପୂଜାରେ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନରଙ୍କ ସୂଚନା। ପୋଲିସ କମିଶନର କହିଛନ୍ତି, 122 ପ୍ଲାଟୁନ ଫୋର୍ସ ସହ 600 ଅଫିସର ମୁତୟନ ରହିବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ଏହା ସହିତ ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନର ବ୍ୟବସ୍ଥା କରାଯାଇଛି। ତେବେ ସହରର ସମ୍ବେଦନଶୀଳ ସ୍ଥାନରେ ଆଇନ ଶୃଙ୍ଖଳା ପରିଚାଳନା ପାଇଁ ମୋଟ 39ଟି ଅତିରିକ୍ତ ପୋଲିସ ପୋଷ୍ଟ ସ୍ଥାପନ କରାଯିବା ସହିତ ପେଟ୍ରୋଲିଂକୁ ତୀବ୍ର କରାଯିବ ଏବଂ ମୋବାଇଲ ୟୁନିଟ୍ ପ୍ରସ୍ତୁତ ରହିବେ ବୋଲି କହିଛନ୍ତି ପୋଲିସ କମିଶନର। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ କିଷାନ କାର୍ଯ୍ୟକାରୀ କରିଛନ୍ତି। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଆର୍ଥିକ ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯାଏ, ଯାହାକି ଏଥର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ପରବର୍ତ୍ତୀ କିସ୍ତି ଶୀଘ୍ର ଜାରି ହେବ। ଏହାପରେ ଅନ୍ୟ ସବୁ ରାଜ୍ୟର ଚାଷୀମାନେ କିସ୍ତି ପାଇବେ। ତେବେ ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ, ଯାହାଫଳରେ ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀଙ୍କ ଆର୍ଥିକ ଚାପକୁ ହ୍ରାସ କରିବା ସହିତ ଏହି କିସ୍ତି ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହି ଯୋଜନାର ସଦସ୍ୟମାନେ ସରକାରୀ ୱେବସାଇଟ pmkisan.gov.in ମାଧ୍ୟମରେ ନିଜ ହିତାଧିକାରୀ ସ୍ଥିତି ଯାଞ୍ଚ କରିପାରିବେ। ଅଭିଯୋଗ ପଞ୍ଜୀକରଣ ପାଇଁ pmkisan-ict@gov.in କିମ୍ବା pmkisan-funds@gov.in mail କରି କିମ୍ବା ଟୋଲ ଫ୍ରି ନମ୍ବର 1800115526ରେ କଲ୍ କରି ନିଜର ଅଭିଯୋଗ ଜଣାଇ ପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, 3 ବର୍ଷରେ ଏହି କିରାଣୀଙ୍କର ବଦଳି ବାଧ୍ୟତାମୂଳକ, ଜାଣନ୍ତୁ ଜାରି ହେଲା କେଉଁ ନିର୍ଦ୍ଦେଶ। ଶିକ୍ଷା ବିଭାଗର କିରାଣୀଙ୍କ ପାଇଁ 3 ବର୍ଷରେ ବଦଳି ବାଧ୍ୟତା ଲାଗୁ କରାଯାଇଛି। ଯେଉଁ କିରାଣୀ ଗୋଟିଏ ସ୍ଥାନରେ 3 ବର୍ଷ କିମ୍ବା ତାଠାରୁ ଅଧିକ ରହିଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି କରାଯିବ। ଗତ ଅଗଷ୍ଟ 20 ଅନୁଯାୟୀ 50% କିରାଣୀଙ୍କୁ ବଦଳି କରିବା, ଅବଶିଷ୍ଟ 50% ପରବର୍ତ୍ତୀ ବର୍ଷ। ଅଧିକ ସମୟ ରହିଥିବାରୁ ପ୍ରଥମେ ଗୁରୁତ୍ୱ ଦିଆଯିବ, କିନ୍ତୁ ଶିକ୍ଷକଙ୍କୁ ଏହି ନିୟମ ଲାଗୁ ହେବ ନାହିଁ। ପ୍ରତିବର୍ଷ ଏପ୍ରିଲ 30ରୁ ଜୁନ 15 ସାଧାରଣ ବଦଳି କାର୍ଯ୍ୟ ସମ୍ପନ୍ନ ସମୟସୀମା ପରେ ଅଧିକାରୀଙ୍କ ଅନୁମୋଦନ ଆବଶ୍ୟକ। ପରବର୍ତ୍ତୀ ଖବର, 15 ଦିନରେ ହେବ କ୍ଲେମ ସେଟେଲମେଣ୍ଟ, ବ୍ୟାଙ୍କଗୁଡ଼ିକ ପାଇଁ ଆରବିଆଇର ନୂଆ ନିୟମ। ଆରବିଆଇର ନୂଆ ନିୟମ ଜାରି କରିଛି। ବ୍ୟାଙ୍କଗୁଡ଼ିକୁ ମୃତ ଗ୍ରାହକଙ୍କ ଖାତା ବା ଲକରରୁ କ୍ଲେମ 15 ଦିନ ମଧ୍ୟରେ ସେଟେଲ କରିବାକୁ ହେବ। ବିଳମ୍ବ ହେଲେ ନୋମିନି ବା ସର୍ଭାଇଭରଙ୍କୁ କ୍ଷତିପୂରଣ ଦେବା ପାଇଁ ପଡ଼ିବ। ତେବେ ଏହି ନିୟମ ସବୁ ବ୍ୟାଙ୍କ, ସମବାୟ ବ୍ୟାଙ୍କ ପାଇଁ କାର୍ଯ୍ୟକାରୀ। ମୃତକଙ୍କ ଖାତା, ଲକର, ସେଫ୍ କଷ୍ଟଡି ସାମଗ୍ରୀ ଉପରେ ଲାଗୁ ହେବ। ବାକି ସରକାରୀ ସଞ୍ଚୟ ଯୋଜନା, ଏସସି ଏସ୍ଏସ୍, ପିପିଏଫ୍ ଆଦିକୁ ଏଥିରୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଥ୍ରେସୋଲ୍ଡ ଲିମିଟ, ଯାହା ସମବାୟ 5 ଲକ୍ଷ, ଅନ୍ୟ ବ୍ୟାଙ୍କ 15 ଲକ୍ଷ, ଏହାଠାରୁ ଅଧିକ ହେଲେ ଲିଗାଲ ପ୍ରମାଣପତ୍ର ମାଗିପାରିବେ। ତେବେ ବ୍ୟାଙ୍କ 15 ଦିନରେ କ୍ଲେମ ସମାଧାନ ନ କଲେ ବର୍ଷକୁ 4% ସୁଧ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିସିସିଆଇ ଘୋଷଣା କଲା ଚୟନକର୍ତ୍ତା ଟିମ୍। ଏବେ ଆରପି ସିଂ ଏବଂ ପ୍ରଜ୍ଞା ଓଝା କରିବେ ଟିମ୍ ଇଣ୍ଡିଆର ଚୟନ। ପୂର୍ବତନ କ୍ରିକେଟର ଆରପି ସିଂ ଏବଂ ପ୍ରଜ୍ଞାନ ଓଝାଙ୍କୁ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ସମିତିରେ ସାମିଲ କରାଯାଇଛି। ବିସିସିଆଇର ବାର୍ଷିକ ବୈଠକରେ ନିଷ୍ପତ୍ତି ହେଲା ଯେ କୌଣସି ଅଣ୍ଡର 16 ଖେଳାଳି ରଞ୍ଜି ଖେଳିବା ପୂର୍ବରୁ ଆଇପିଏଲରେ ଖେଳିପାରିବେ ନାହିଁ। ସେପଟେ ଦିଲ୍ଲୀର ଅମିତା ଶର୍ମାଙ୍କୁ ମହିଳା ଚୟନ କମିଟିର ଅଧ୍ୟକ୍ଷ କରାଯାଇଛି। ସୁଲକ୍ଷଣା ନାଇକ ଏବଂ ଶ୍ରାବନ୍ତୀ ନାଇଡୁ ସାମିଲ ହୋଇଛନ୍ତି। ତେବେ ଚୟନ ସମିତିର ଆରପି ସିଂ, ପ୍ରଜ୍ଞାନ ଓଝାଙ୍କ ସହ ଶିବସୁନ୍ଦର ଦାସ ଓ ଅଜୟ ରାତ୍ରା ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ନୂଆପଡ଼ା ଦଖଲ ପାଇଁ କସରତ ଆରମ୍ଭ। ଅକ୍ଟୋବର 6ରେ ଉପନିର୍ବାଚନ ତାରିଖ ଘୋଷଣା। ନୂଆପଡ଼ା ଦଖଲ ପାଇଁ ରାଜନୈତିକ ଦଳଗୁଡ଼ିକ କସରତ ଆରମ୍ଭ କରିଛନ୍ତି। ଅକ୍ଟୋବର 6ରେ ଉପନିର୍ବାଚନର ତାରିଖ ଘୋଷଣା ହେବ। ଏ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ନୂଆପଡ଼ାରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିଜେପି ନିଶ୍ଚୟ ଜିତିବ। ଅଞ୍ଚଳର ବିକାଶ ପଛରେ ରହିଥିବାରୁ ବିଜେପି ସମସ୍ୟା ସମାଧାନ କରିବ ବୋଲି ସେ କହିଛନ୍ତି। ପ୍ରାର୍ଥୀ ବିଷୟରେ ଶୀଘ୍ର ସଂସଦୀୟ ଦଳ ନିଷ୍ପତ୍ତି କରିବ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବିଜେପି କେତେ ଚେଷ୍ଟା କଲେ ବି ଜିତିପାରିବ ନାହିଁ। ଘାସିରାମ ମାଝୀଙ୍କୁ ମାଟିର ପୁଅ ବୋଲି ଦାବି କରି ସେଇଥିରେ ବିଜୟୀ କରିବାକୁ ସ୍ଥାନୀୟ ଲୋକଙ୍କୁ ଆହ୍ୱାନ କରାଯାଇଛି। ଏହି ଉପନିର୍ବାଚନ କେବଳ ଓଡ଼ିଶାରେ ନୁହେଁ, ବିହାର ବିଧାନସଭା ନିର୍ବାଚନ ସହ ସମୟରେ ସାତଟି ରାଜ୍ୟରେ ଖୋଲିଥିବା ବିଧାନସଭା ଆସନରେ ସମିତିକ ହେବ ବୋଲି ଜାତୀୟ ନିର୍ବାଚନ କମିଶନ ସୂଚନା ଦେଇଛି। ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଞ୍ଜାବ, ମିଜୋରାମ ଓ ଓଡ଼ିଶାରେ ମଧ୍ୟ ଉପନିର୍ବାଚନ ହେବ। ପରବର୍ତ୍ତୀ ଖବର, ନିଜ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମାତ୍ର 150 ଟଙ୍କାରେ ପାଆନ୍ତୁ 19 ଲକ୍ଷ ଟଙ୍କା, କରନ୍ତୁ ପିଲାଙ୍କ ଭବିଷ୍ୟତ ଆଲୋକିତ। ଏଲ୍ଆଇସିର ନୂତନ ଚିଲଡ୍ରେନ୍ ମନି ବ୍ୟାଙ୍କ ପ୍ଲାନ୍ ପିଲାଙ୍କ ଭବିଷ୍ୟତ ପାଇଁ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ। ଦୈନିକ 150 ଟଙ୍କା ସଞ୍ଚୟ କରି 25 ବର୍ଷରେ ପ୍ରାୟ 19 ଲକ୍ଷ ସଂଗ୍ରହ କରାଯାଏ। ଏହା 0ରୁ 12 ବର୍ଷ ପିଲାଙ୍କ ପାଇଁ ଅଣ ଲିଙ୍କଡ ବୀମା ଯୋଜନା, ଯାହା ବୀମା କଭର, ବୋନସ୍ ଏବଂ ରିଟର୍ଣ୍ଣ ପ୍ରଦାନ କରେ। ତେବେ 18, 20, 22, 25 ବର୍ଷରେ ନିବେଶ ରାଶି ଓ ବୋନସ୍ ମିଳି ପିଲାଙ୍କୁ ଆର୍ଥିକ ସହାୟତା ଦିଆଯାଏ, ଯାହା ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଭାବରେ ଦେଇପାରିବେ। ସର୍ବନିମ୍ନ 1 ଲକ୍ଷ ବୀମା ରାଶି, ମୃତ୍ୟୁ ଘଟିଲେ 105% ବୀମା ରାଶି ଏବଂ ବୋନସ୍ ପ୍ରଦାନ। ଏହା ନିବେଶ ଏବଂ ସୁରକ୍ଷା ଦୁଇଟି ଯାକ ପ୍ରଦାନ କରେ। ପରବର୍ତ୍ତୀ ଖବର, ସୁନା ବଜାରରେ ନିଆଁ, 9 ମାସରେ 37,000 ମହଙ୍ଗା। ଭାରତରେ ସୁନା ଏବଂ ରୂପାର ମୂଲ୍ୟକୁ ହୁ ହୁ ହୋଇ ବଢିବାରେ ଲାଗିଛି। ଦିନକୁ ଦିନ ଏହାର ଦାମ ରେକର୍ଡ ଭାଙ୍ଗି ଚାଲିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ମୂଲ୍ୟ ଶନିବାର 1,13,262 ଟଙ୍କାରେ ପହଞ୍ଚି ଯାଇଛି। ଏହା ଗତ 20 ତାରିଖରେ 1,09,775 ଥିଲା। ଅର୍ଥାତ୍ ଚଳିତ ସପ୍ତାହରେ ସୁନା ମୂଲ୍ୟ 3487 ଟଙ୍କା ବୃଦ୍ଧି ପାଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ମୂଲ୍ୟ 37,100 ଟଙ୍କା ମହଙ୍ଗା ହେଲାଣି। ଗତ ବର୍ଷ ଡିସେମ୍ବର 31ରେ 24 କ୍ୟାରେଟ ସୁନା ମୂଲ୍ୟ 76,162 ଟଙ୍କା ଥିଲା। 2024ରେ ସୁନା 21% ମହଙ୍ଗା ହୋଇଥିଲା। ଏବେ 10 ଗ୍ରାମ ପିଛା 14 କ୍ୟାରେଟ ସୁନା ମୂଲ୍ୟ 66,258 ଟଙ୍କା, 18 କ୍ୟାରେଟର ମୂଲ୍ୟ 84,947 ଟଙ୍କା ଏବଂ 22 କ୍ୟାରେଟ ସୁନା ମୂଲ୍ୟ 1,03,748 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୂଜା ମଣ୍ଡପ ଜଗିଛି ଏଆଇ, ଚୋର ଧରିବ କ୍ୟାମେରା। ଦୁର୍ଗାପୂଜା ଉତ୍ସବ ସମୟରେ ଭିଡ଼ ବଢ଼ିବା ଓ ଚୋରି ଘଟିବାର ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ପୂଜା ପେଣ୍ଡାଲରେ ଏଆଇ ସିଷ୍ଟମ ଲାଗିଛି। ଏହା ଚୋରି ଚିହ୍ନଟ କରିବା ଓ ଭିଡ଼ରେ ଅପରାଧ ରୋକିବାରେ ସାହାଯ୍ୟ କରିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ମୁଖ୍ୟତ୍ୱ ଦେଇ କମିଟି ସଦସ୍ୟ, ଭଲ୍ୟୁଣ୍ଟର, ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ପୁଲିସ ସହଯୋଗରେ ପରିଚାଳନା କରୁଛନ୍ତି। ଗତକାଳରେ ବିଭିନ୍ନ ପୂଜା ମଣ୍ଡପରୁ ସୁନା ଓ ମୋବାଇଲ ଚୋରି ହୋଇଥିବା ଖବର ପରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଛି। ତେବେ ଏଆଇ ସହିତ ଶ୍ରଦ୍ଧାଳୁ ନିଜ ସୁରକ୍ଷାରେ ନିଶ୍ଚିନ୍ତ ଅନୁଭବ କରିପାରିବେ। ଚୋରି ଅପରାଧ କମିବ ଏବଂ ପୂଜା ପରିବେଶରେ ଅଧିକ ସୁରକ୍ଷିତ ଓ ଆନନ୍ଦମୟ ହେବ। ପରବର୍ତ୍ତୀ ଖବର, ଛଠ୍ ପୂଜା ୟୁନେସ୍କୋ ତାଲିକାରେ ସାମିଲ ହେବ, ମନ୍ କି ବାତ୍‌ରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 126ତମ ଅନୁଷ୍ଠାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଛଠ୍ ପୂଜାକୁ ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ ସରକାର ପ୍ରୟାସ ଚାଲିଛି। ଏହା ସାମିଲ ହେଲେ ବିଶ୍ୱର ଲୋକମାନେ ଏହାର ମହିମା ଅନୁଭବ କରିପାରିବେ। ଏଥିସହିତ ସେ ଭଗତ ସିଂଙ୍କୁ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଏବଂ ତାଙ୍କ ଫାଶୀ ପୂର୍ବରୁ ଦିଆଯାଇଥିବା ସାହସୀ ସନ୍ଦେଶକୁ ସ୍ମରଣ କରିଛନ୍ତି। ଲତା ମଙ୍ଗେସକରଙ୍କ ସଙ୍ଗୀତ ଅବଦାନ, ବୀର ସାଭରକରଙ୍କ ସହ ତାଙ୍କର ସମ୍ପର୍କକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଖଦି, ହସ୍ତତନ୍ତ୍ର, ହସ୍ତଶିଳ୍ପ, ସ୍ୱଦେଶୀ ପ୍ରୟୋଗ, ସ୍ଥାନୀୟ ଉଦ୍ୟମୀଙ୍କ ଉଦାହରଣକୁ ସ୍ତୁତି କଲେ। ସେ ଆଗାମୀ ପର୍ବପର୍ବାଣୀରେ ସ୍ୱଦେଶୀ ଉତ୍ପାଦ କିଣିବାକୁ ଆହ୍ୱାନ ମଧ୍ୟ କରିଛନ୍ତି। ଜୁବିନ ଗର୍ଗଙ୍କ ଅକାଳ ବିୟୋଗକୁ ନେଇ ସେ ଦେଶର ସଙ୍ଗୀତ ପାଇଁ କ୍ଷତି ବୋଲି କହିଛନ୍ତି। ସେ ଭାରତୀୟ ନୌସେନାର ଦୁଇ ସାହସୀ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଦିଲ୍ନା ଏବଂ ରୂପାଙ୍କୁ ମଧ୍ୟ ପରିଚୟ କରାଇଥିଲେ। ପରବର୍ତ୍ତୀ ଖବର, ବିଶ୍ୱ ପାରା ତୀରନ୍ଦାଜୀ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିଲେ ଶୀତଲ। ଦକ୍ଷିଣ କୋରିଆର ଗ୍ୱାଙ୍ଗଜୁରେ ଆୟୋଜିତ ବିଶ୍ୱ ପାରା ତୀରନ୍ଦାଜୀରେ ଭାରତର 18 ବର୍ଷୀୟା ଶୀତଲ ଦେବୀ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦୁଇ ହାତ ନଥିବା ସତ୍ତ୍ୱେ କେବଳ ପାଦ ଓ ବେକରେ ତୀର ମାରିବା ଦ୍ୱାରା ସେ ବ୍ୟକ୍ତିଗତ କମ୍ପାଉଣ୍ଡ ବର୍ଗରେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ। ଫାଇନାଲରେ ସେ 146 143 ପଏଣ୍ଟରେ ତୁର୍କୀର ବିଶ୍ୱର ନମ୍ବର ୱାନ୍ ଅଞ୍ଜୁର କୁରେଙ୍କୁ ହରାଇଥିଲେ। ତେବେ ପୁରୁଷ ବର୍ଗରେ ତୋମନ କୁମାର ସ୍ୱର୍ଣ୍ଣ ଜିତିଥିବାରୁ ଭାରତ ପାଞ୍ଚଟି ପଦକ ହାସଲ କରିଛି। ପରବର୍ତ୍ତୀ ଖବର, ବିସିସିଆଇର ନୂଆ ଅଧ୍ୟକ୍ଷ ହେଲେ ମିଥୁନ ମନହାସ, ବାର୍ଷିକ ବୈଠକରେ ନେଲେ ଦାୟିତ୍ୱ। ଭାରତୀୟ କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ ନୂଆ ଅଧ୍ୟକ୍ଷ ଭାବରେ ମିଥୁନ ମନହାସଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଜି ତାଙ୍କୁ ଏହି ଦାୟିତ୍ୱ ବିସିସିଆଇର ବାର୍ଷିକ ବୈଠକରେ ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର ସଦସ୍ୟ ଥିବା ପୂର୍ବ କ୍ରିକେଟର ମିଥୁନ ମନହାସ ଅବାଧରେ ବିସିସିଆଇର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବ କ୍ୟାପ୍ଟେନ ସୌରଭ ଗାଙ୍ଗୁଲି ଓ ତାଙ୍କ ପରେ ରଜର ବିନ୍ନିଙ୍କୁ ପରେ ମିଥୁନ ମନହାସ ଆଜି ଦାୟିତ୍ୱ ନେବେ। ମିଥୁନ ମନହାସଙ୍କୁ ବିସିସିଆଇର ଅଧ୍ୟକ୍ଷ ଭାବରେ ଚୟନ କରାଯିବା ପରେ କାଶ୍ମୀରବାସୀଙ୍କ ଭିତରେ ଉତ୍ସାହ ବଢ଼ିଛି। ମନହାସ ତାଙ୍କ କ୍ରିକେଟ ଜୀବନରେ ଅନେକ ରେକର୍ଡ କରିଛନ୍ତି। ତାଙ୍କ ଦୂରଦର୍ଶୀ ନେତୃତ୍ୱରେ ଜାମ୍ମୁ କାଶ୍ମୀର କ୍ରିକେଟ ଶିଖର ଛୁଇଁଛି। ଜାମ୍ମୁ କାଶ୍ମୀରର ଅନେକ ଖେଳାଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।